नमस्कार क्राइम बॉक्स रो एक फ्रेश एपिसोड को स्वागत करुछि मु संतोष। नुआ नुआ ढंग रे नुआ नुआ उपाय रे अपराधी घटाउछन्ति अपराध। केबे केबे अपराधी को पुलिस चेक देउछि तो आउ केबे पुलिस को चेक दे अपराधी घटाउछन्ति अपराध। अपराध को किए केबे पेशा भाव रे ग्रहण करुछि तो आउ के परिस्थिति रे पड़ी घटाउछ अपराध। हत्या, राहजानी, लूट, धर्षण, गोष्ठी संघर्ष भली टिकनिक सप्ताह क्राइम खबर को नहीं आम स्वतंत्र कार्यक्रम क्राइम बॉक्स। केतेबेले हातरे खंडा तो आउ केतेबेले बंदूक, दबंग स्टाइल रे राजधानी रे खेलाउथिले आतंक। केबीएन गैंग रो मुख्य बुबुजना होइथिला फेरार, खोजुथिला कमिश्नरेट पुलिस। केबीएन गैंग आतंक मचाइथिबेले बुबुजना को गिरफ करिछि कमिश्नरेट पुलिस। तेबे किए ए बुबुजना, केमिति खेलाउथिला आतंक, केबीएन गैंग रो मुख्य केमिति हला, केमिति सृष्टि करिथिला दबदबा, देखिबाय रिपोर्ट। धरा हेला ग्यांग लीडर, पुलिस कब्जारे बुबु। लागिब दफा 110। बहुचर्चित केबीएन ग्रुप रो वीडियो वायरल घटनारे मुख्य अभियुक्त बुबु उर्फ देवी प्रसाद जेना को गिरफ करिछि नयापल्ली पुलिस। गत 3 मास हेला बुबु फेरार थिबा बेले बुबु को खोजी नाकेदम होइतला पुलिस। हत्या पई उद्यम करथिबा एक मामला रे बुबु वांटेड थिले मध्य बुबु धरा पडु नथिला। एबे बुबु रो गिरफ्तारी परे ता नारे थिबा पुरुणा मामला गुडी कर जांच करुछि पुलिस। देवी प्रसाद जेना अलेस बुबु से दिन उठाउ सिए फरार थिले, तांको नारे आगुरु मध्य विभिन्न केस थिला। नयापल्ली थाना रे तांको नारे आगुरु गुटे 307 केस रे से वांटेड मध्य थिले। ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଆଜି ଅଟକ ରଖିଛି। ତାଙ୍କୁ ଆମେ ତାଙ୍କ ନାଁରେ ଯେତେ ବି କେସ୍ ଅଛି ସେଇ କେସ୍ରେ ଗିରଫ କରିବୁ ଏବଂ ରିମାଣ୍ଡ ଦେବୁ ଏବଂ ତାଙ୍କୁ ଆମେ 7 ଦିନ ପାଇଁ ମାନ୍ୟବର ନ୍ୟାୟାଳୟକୁ ରେୟାର କରିବୁ। ଏଇ ଯେଉଁ ଭିଡ଼ିଓ କେସ୍ରେ ଅନ୍ୟାନ୍ୟ ଯେଉଁ ଯୁବକମାନେ ଥିଲେ ପ୍ରାୟ ସମସ୍ତଙ୍କର ଆଇଡ଼େଣ୍ଟିଫିକେସନ୍ ଆଇଡ଼େଣ୍ଟିଟି ଜଣାପଡ଼ିଯାଇଛି। ସେଥିମଧ୍ୟରୁ ଏବେ ମଧ୍ୟ କିଛି ଫେରାର ଅଛନ୍ତି, ୟାଙ୍କୁ ଇଣ୍ଟରଭେସନ୍ କଲା ପରେ ଅନ୍ୟମାନଙ୍କର ଲୋକେସନ୍ ସ୍ଥିତି ଇତ୍ୟାଦି ଜଣାପଡ଼ିଲା ପରେ ବାକିମାନଙ୍କୁ ମଧ୍ୟ ଆମେ ସେଇ କେସ୍ରେ ଗିରଫ କରିବୁ। ଏବଂ ଏ ଯେଉଁ ବୁବୁ ଧରାପଡ଼ିଛନ୍ତି ତାଙ୍କଠାରୁ ଗୋଟିଏ ଖଣ୍ଡା ଜବତ କରାହେଇଛି ଏବଂ ଯେଉଁ ଯେଉଁ ଜାଗା ଗୁଡ଼ାକରେ ସେମାନେ ଭିଡ଼ିଓ ଶୋ କରିଥିଲେ ଡିସପ୍ଲେ ହେଇଥିଲା ସୋସିଆଲ ମିଡ଼ିଆରେ ସେହିସବୁ ଜାଗା ଗୁଡ଼ାକ ମଧ୍ୟ ଆମେ ତାଙ୍କୁ ଆବଶ୍ୟକତା ପଡ଼ିଲେ ନେଇକି ଯିବୁ। ତାଙ୍କୁ ଆମେ 110 ମଧ୍ୟ ଦେବୁ। ଅଧିକ ପଚରାଉଚରା ପାଇଁ ବୁବୁକୁ 7 ଦିନ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା କରୁଥିବା ବେଳେ 110ରେ ଲଗାଯିବ ଦଫା। ଏପରିକି ଆବଶ୍ୟକ ପଡ଼ିଲେ ଭିଡ଼ିଓ ସୁଟିଂ କରିଥିବା ସ୍ପଟ ଭେରିଫିକେସନ୍ କରିବ ପୋଲିସ। ଆମେ କହୁଛେ ଯେ ସିଆର୍ପିସିର 110 କଥା କହୁଛୁ, ତାକୁ ଆଗେ ସବୁ ଏକ୍ଜୁଟିଭ୍ ମାଷ୍ଟର କରିଥିଲେ। ଯେହେତୁ ଆମେ କଟକ ଭୁବନେଶ୍ୱର ବା ଯେଉଁଠି କମିଶନରେଟ୍ ସିଷ୍ଟମ ଅଛି ଓଡ଼ିଶାରେ ସେମାନଙ୍କୁ ବର୍ତ୍ତମାନ ଏସ୍ସିବି ମାନେ ବା ଆଡ଼ିସନାଲ୍ କମିଶନର ପୋଲିସ ସେମାନଙ୍କୁ ଏକଜୁଟ କ୍ଷମତା ଦିଆଯାଇଛି। କେବଳ ଛୋଟ ଅପରାଧୀଙ୍କୁ ଏଗୁଡ଼ା ଆଣି ତାକୁ ଯଦି ଆମେ ଆକୁ 110 ପ୍ରୟୋଗ କରିବା ତା ବଦଳରେ ଯଦି ଆମେ ଦେଖିବା ଯେଉଁଗୁଡ଼ା କଥା ଆମେ ଆଲୋଚନା କରୁଥିଲେ ତାହେଲେ ସେମାନେ ଯେଉଁମାନେ ଅର୍ଥନୈତିକ ଅପରାଧ କରୁଛନ୍ତି ବା ଗୋଟେ ଜୀବନ ସାଙ୍ଗରେ ଖେଳୁଛନ୍ତି ସେମାନଙ୍କୁ ଯଦି ଆମେ ଗିରଫ କରିପାରିବା ତାହେଲେ ଆମେ ଜାଣିପାରିବା ଯେ ଯେଉଁ ସର୍ତ୍ତ ସବୁ ଅଛି ସିଆର୍ପିସି ସେକ୍ସନ୍ 110 ଅନୁସାରେ ସେଗୁଡ଼ିକ ନିଶ୍ଚୟ ତାର ସୁଫଳ ମିଳିବ। କେବିଏନ୍ ଗ୍ରୁପ୍ ବିରୋଧରେ ମାରଣାସ୍ତ୍ର ଧରି ଭିଡ଼ିଓ ଭାଇରାଲ କରିବା ଏବଂ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୂର୍ବରୁ ଗ୍ୟାଙ୍ଗର 7 ଜଣ ଗିରଫ ହୋଇଥିଲେ। ବୁବୁକୁ ପଚରାଉଚରା କରି ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଟ୍ରାପ୍ କରିବାକୁ ପୋଲିସ ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜଧାନୀର ରାତିରେ ରାଜ କରୁଥିଲା କେବିଏନ୍ ଗ୍ୟାଙ୍ଗ, ସବୁଠି ସୃଷ୍ଟି କରୁଥିଲା ଆତଙ୍କ। ତେବେ ବୁବୁଜେନା କେବିଏନ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ ପୋଲିସ କବ୍ଜାକୁ ଆସିଛି ଏହି ବୁବୁଜେନା। ବୁବୁଜେନାର ଅପରାଧିକ ବ୍ୟାକ୍ଗ୍ରାଉଣ୍ଡ ଦେଖିଲେ ସମସ୍ତେ ହେଉଥିଲେ ଆଚମ୍ବିତ। ବୁବୁଜେନାକୁ ଅଧିକ ସକ୍ରିୟ କରିଥିଲେ ଗ୍ୟାଙ୍ଗର ଅନ୍ୟ ସଦସ୍ୟ। ତେବେ କେତେକ ଗ୍ୟାଙ୍ଗ ଲିଡର ସହିତ ଗ୍ୟାଙ୍ଗର ସଦସ୍ୟ ଗିରଫ ହୋଇସାରିବା ପରେ ଏବେ କେବିଏନ୍ର ଅନ୍ୟ ସଦସ୍ୟଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ଖୋଜି ବୋଲୁଛି କମିଶନରେଟ୍ ପୋଲିସ।
राजधानी रसुलगढ़ गिरफ होती तीन साइबर ठक जामतरा ग्यांग्र तीन सदस्य को राजधानी रसुलगढ़ छक गिरफ कर क्राइम ब्रांच पाखरे बेनामी सिम सांग को थिला अनेक गुड़िए मोबाइल क्या केवाईसी अपडेट कथा कहते तो कहटू ओटीपी हैक करी का अकाउंट रु लुटुले लक्ष लक्ष टंका लुटेरा निजर लुटा कार्य सफल होगा पूर्व एम निकटे पहुंची क्राइम ब्रांच तेज अदृश्य ठकों कला कारनामा केमी देखा रिपोर्ट क्राइमब्रांच जेल में अदृश्य ठक भुवनेश्वर रसुलगढ़ धरा हेले जमतारा ग्यांग्र तीन जन सदस्य बैंक केवाईसी माध्यम ग्राहकों करुले लुट प्रधुम मंडल बयस 20 शिक्षागत योग्यता नवम पास कृष्णा मंडल बयस 19 शिक्षागत योग्यता युक्त 3 द्वितीय वर्ष चेतालाल मंडल बयस 28 शिक्षागत योग्यता नवम पास यह तीन जन को देखिले कहीं अनुमान भी करिपारिबे नाही जे देशर 20 राज्य रे चलिथिबा लक्ष लक्ष टंका ठकई नेटवर्क रो एमाने हेउचंती मास्टरमाइंड बड़ कथा हेउची भुवनेश्वर रो भड़ा घरे रही ठकई साम्राज्य चलैथिले एई तीन जन ठक केवाईसी पाई लोकंकु लिंक पठाइबा सह फोन पे गुगल पे पेटीएम ओ गिफ्ट कार्ड जरिया रे लोकंकु ठकुथिले सेमानक निकटरु 11टी दामी मोबाइल 2टी लैपटॉप 4टी टैब 33टी सिम सह 2टी डेबिट कार्ड जबत होची समस्त सिम पश्चिमबंग बिहार और झारखंड बोली सूचना मिली झारखंड तीन जन जो गैंग मेंबर को आम रसुलगढ़ पाखु धरचु आम 11टा मोबाइल 2टा लैपटॉप गोटे टैब आ 33टा बिहार झारखंड आ वेस्ट बेंगल सिम सीजर होने मोट भाव में जो बैंक कस्टमर डाटा एमाने अन्य सूत्र किणुले 2021 डिसेंबर 28 रे माने भुवनेश्वर आसीथिले निजको एक बैंक कर्मचारी कही रसुलगढ़ रे एक भड़ा घरे रहीथिले जातीय साइबर अपराध पोर्टाल रो तथ्य अनुसार 20टी राज्य रो 171टी ठकेई रे माने संपृक्त थिबा जणा पड़िछि ठकेई पई कलिकतार किछि लोकों को ठारु बैंक तथ्य ओ मोबाइल नंबर किणुथिबा सूचना मिलिछि अधिक तदंत पई अभियुक्तन को 7 दिन रिमांड रे आनिबा सह पश्चिमबंग और झारखंड जीव क्राइम ब्रांच टीम बैंक कस्टमर रो मोबाइल नंबर आणुले से बल्क एसएमएस दौले आपणकर केवाईसी अपडेट करूँ कहते जो कस्टमर से क्लिक कला से जापर थे किए क्लिक कला कलापर तक फोन करुले फोन करके विभिन्न प्रकार नंबर माग ईए माग ओटीपी माग से पैसा ट्रांसफर कर गैंग मेम्बर अच्छा कि नहीं तथ्य किए दौला यह सब निश्चित तदन कर आराउंड 20टा राज्य में छोट छोट टीम कर कार्यकारी कर सहित एम जो जमतारा ग्रुप जोटा कह जमतारा ग्रुप सहित एम डिफरेन्ट डिफरेन्ट जो 20टा राज्य में 4-5 जन लेखे छोट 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 ग्रुप है डिफरेन्ट डिफरेन्ट राज्य में कम करते किसी दिन पूर्व दिल्ली पुलिस 14 जन गिरफ्त कर राज्य पुलिस तथ्य अनुसार भुवनेश्वर में होता अधिकांश साइबर ठकई जमतारा दिल्ली गुजरात और बेंगलुरु ऑपरेट होती कटकु इमरान खान और भुवनेश्वर कैमरा पर्सन संजीव महांती रोशन रथों रिपोर्ट अर्गस न्यूज राज परिवार रे रक्त रोहली निज माँ को कोटुली रे हाणी हत्या करिछि निज जन्मकला पुओ संपत्ति लोभ रे माँ को हत्या करा जायतिबा पूरा स्पष्ट होइछि तबे कनिका राजा नातुणी बहू को किभली पुओ निर्मम भाव हत्या करिछंति कटक रु देखिबा संपूर्ण खबर राजो परिवार रे रक्त रोहली माँ को हत्या कला सैतान पुओ पारिवारिक कलहर करुण परिणति कटक श्रीविहार कॉलोनी रे पुओर कटोरी चोटरे प्राण हरैछंति कनिका राजा नातुणी बहू परेश कुमारी भंजदेव परेश देवी को एकमात्र पुओ गोपाल धारुआ कटोरी और अन्य एक मारणास्त्र रे आक्रमण कर हत्या कर पूर्वर मध्य गोपाल परेश देवी को जीवन रु मारिदे उद्यम करते एने पुलिस को खबर मध्य दि जाइला तेरे पुलिस गोपाल को तागिद कर छाड़ी आज सका 8टा समय एक धारुआ कटोरी में परेश देवी को आक्रमण करने सहित हत्या करते समय परेश देवी झील घरे उपस्थित थे गोपाल को मानसिक अवस्था ठीक नथिबा तांकर भौणी और पड़ोसी कहते
ପାଟି ତୁଣ୍ଡ ତ ମା ପୁଅର ସବୁବେଳେ ଲାଗିଥାଏ ସବୁବେଳେ କାରଣ ହେଉଛି ପ୍ରପର୍ଟି ପ୍ଲସ୍ ଫ୍ୟାମିଲି ଏ ଦୁଇଟା ପାଇଁ ତାଙ୍କୁ ସବୁବେଳେ ପାଟି ତୁଣ୍ଡ ମୋର ବାହାଘର ହେଇଥିଲା 2012ରେ କିନ୍ତୁ ମୁଁ 2 ବର୍ଷ ଏଠି ରହିଲି କିନ୍ତୁ ସବୁବେଳେ ଯିବା ଆସିବା ମୋର ଥାଏ ସବୁବେଳେ ସେ ପିଲା ରାଜାଙ୍କର ସେ ପୁଅ ସେ ତାଙ୍କ ମୁଣ୍ଡ ବହୁତ ଆଗରୁ ଖରାପ ଅଛି ତାଙ୍କର ପାରିବାରିକ ସମସ୍ୟା ବହୁତ ଅଧିକ ସେମାନେ ରାଜା ଲୋକ ଯଦି ଖାଲି ଖାଇ ପିଇକି ବସିବେ ବୁଲିବେ ମଜା କରିବେ ଏମିତି କରନ୍ତି ତେଣୁ ଏଇ 10-15 ଦିନ ତଳେ ସେ ଆମ ଘରକୁ ଘର ଆଗରେ ରହୁଛି ଆମ ଘରକୁ ଯାଇଥିଲେ ସିଏ ଯାଇଥିଲେ ପହଞ୍ଚିଲେ କହିଲେ ଟିକେ କଫି ପିଇବା ମ୍ୟାଡ଼ାମ୍ ସେଠୁ ଆମ ଲୋକ ଆସୁଛନ୍ତି ଯଦି କଫି ପିଇ ଦିଅନ୍ତୁ ତାପରେ ବହୁତ ସହିତ କଥାବାର୍ତ୍ତା କଲେ ଏବଂ ବିଭିନ୍ନ ସମୟରେ ଆମକୁ ସେ ବହୁତ ସମୟ ଡିଷ୍ଟର୍ବ କରନ୍ତି ଯେଉଁ ଅଫିସ୍ ବାହାରିଲା ବେଳକୁ ଯାଇ ପହଞ୍ଚିବ ଟିକେ କଫି ଟିକେ ପିଇବେ ଆମେ ନାଇଁ ଏତେ ସମୟ ଆମେ ଦେଇପାରିବୁନି ଆପଣ ଯାଆନ୍ତୁ ତାପରେ ଲାଷ୍ଟ ଟାଇମ୍ ତା ପାଟିରୁ ବିଦା କରିଦେଇଥିଲି ଗୋପାଳ ଘୋର ମାନସିକ ବିଷାଦ ମଧ୍ୟରେ ଗତି କରୁଥିଲେ ସେ ଜଣକ ପରେ ଜଣେ 3 ଜଣଙ୍କୁ ବିବାହ କରିଥିଲେ ତାଙ୍କର ଉଗ୍ର ଆଚରଣ ଯୋଗୁଁ ସମସ୍ତେ ଛାଡ଼ି ଚାଲି ଯାଇଥିଲେ ହେଲେ ଏଥିପାଇଁ ଗୋପାଳ ସବୁବେଳେ ତାଙ୍କ ମାଆକୁ ଦାୟୀ କରିବା ସହ ଗାଳିଗୁଲଜ କରୁଥିଲେ ଏପରିକି ଆଜକୁ 8 ଦିନ ତଳେ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲେ ପାରିବାରିକ କଳହ ଏବଂ ମା ପୁଅଙ୍କ ମଧ୍ୟରେ ମାରପିଟ ହେଉଥିବା ସ୍ୱୀକାର କରିଛନ୍ତି ପରେଶ ଦେବୀଙ୍କ ବୋହୂ ଏବଂ ପୂର୍ବତନ ରୋଷେୟା ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅ ଗୋପାଳଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି ମୁଁ ଆଙ୍କ ଘରେ 6 ବର୍ଷ ଆଗରୁ ରୋଷେଇ କରୁଥିଲି ହଠାତ୍ ତା ପୁଅ ମୋତେ ବି ମାରିଛି କିଛି ନାହିଁ ମୁଁ ମୋର କାମ କରୁଥିଲି ଏମିତି ରୁଟି ବେଲୁଥିଲି ପଛଆଡ଼ୁ ଆସି ମୋତେ ବାହାର କଲା ମୋ ବେକକୁ ବି ଧରିଦେଇଥିଲା ସେଇଠି ଆଉ ଗୋଟେ ଝିଅଟା ଥିଲା ମଞ୍ଜୁଳା ନାୟକ ବୋଲିକି ସେ ମୋ ତା ଦ୍ୱାରା ମୁଁ ବଞ୍ଚିଲି ନହେଲେ ସେ ମୋତେ ବି ମାରିଦେଇଥାନ୍ତା ଏଇଟା 3 ବର୍ଷ ତଳର କଥା କହୁଛି ପରିବାର ଭିତରେ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ରେଗୁଲାର ଝଗଡ଼ା ଝାଟି ତାଙ୍କର ଚାଲିଥିଲା ମାଆଙ୍କର ପୁଅଙ୍କର ଏଠି ତାଙ୍କର ଝିଅ ମଧ୍ୟ ସାଙ୍ଗରେ ରହୁଛନ୍ତି 3 ଜଣ ଏଠି ଘର ଭିତରେ ରହୁଥିଲେ ଆଉ ମେନ୍ କାରଣ କ'ଣ ଅଛି ସେଇଟା ଆମେ ଏଷ୍ଟାବ୍ଲିଶ୍ କରିବୁ ଆର୍ ଯେଉଁ ଅଛି ରେଗୁଲାର ଇଏ ଫାର୍ଷ୍ଟ ଇନ୍ସିଡେନ୍ସ ନାହିଁ ରେଗୁଲାର ଆଗରୁ ବି ତାଙ୍କର ଏମିତି ଝଗଡ଼ା ଝଗଡ଼ା ହେଇଛି ଆଉ ଆମେ ଇନ୍ଭେଷ୍ଟିଗେସନ୍ରେ ଜଣାପଡ଼ିବ କି ଆଜିର ଏ ସବୁ ଘଟଣାର କାରଣ ମେନ୍ କ'ଣ ଥିଲା ଘର ଭିତରେ ଯେ ମା ପୁଅଙ୍କ କଳି ଦିନେ ଜୀବନ ନେଇଯିବ ତାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ଓ ପଡ଼ୋଶୀ କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ମାଆକୁ ହତ୍ୟା କରି ସବୁ ସମ୍ପର୍କକୁ ତୁଚ୍ଛ କରିଛି ନିଜର ଜନ୍ମକଲା ପୁଅ ବାରମ୍ବାର ମାଆକୁ ଆକ୍ରମଣ କରି ହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା ପୁଅ ବିରୋଧରେ ପୋଲିସ ପାଖରେ ପହଞ୍ଚିଥିଲା ଅଭିଯୋଗ ହେଲେ ପୁଅକୁ ତାଗିଦ କରି ଛାଡ଼ିଦେଇଥିବା ପୋଲିସ ଶେଷରେ କେବେ ଭାବିନଥିଲା ନିଜ ଜନ୍ମକଲା ମାଆକୁ ହତ୍ୟା କରିବ ଏହି ମାତୃହନ୍ତା ପୁଅ ବାଲେଶ୍ୱର କଟକ ଖୋର୍ଦ୍ଧା ପରେ ନୟାଗଡ଼ ପାଲଟିଛି ବ୍ରାଉନସୁଗାର ପବ୍ ଭଡ଼ା ଘରେ ଚାଲିଥିବା ବ୍ରାଉନସୁଗାରର ହୋଲସେଲିଂ ବେପାର ଉପରେ ଛାପା ମାରିଥିଲା ଏସ୍ଟିଏଫ୍ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ତେବେ ଏସ୍ଟିଏଫ୍ ବ୍ରାଉନସୁଗାର ବାସା ଶିବପ୍ରସାଦକୁ ଧରିପାରିନଥିବା ବେଳେ ଜଣେ ଅଭିଯୁକ୍ତକୁ ଧରି ବାହାବା ସାଉଁଟିବା ପାଇଁ ପ୍ରଚେଷ୍ଟା ଚଳାଇଛି ତେବେ ଭଡ଼ା ଘରେ ଏତେ ଦିନ ଧରି କେମିତି ଚାଲିଥିଲା ବ୍ରାଉନସୁଗାର ବେପାର ଥାନାଠୁ 500 ମିଟର ଦୂରରେ ଚାଲିଥିବା ଏହି ବ୍ରାଉନସୁଗାର ବେପାର ସମ୍ପର୍କରେ ପୋଲିସ କେମିତି ଖବର ନେଇପାରିଲା ନାହିଁ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ ମୁର୍ଶିଦାବାଦରୁ ନୟାଗଡ଼ ଭାୟା ଭୁବନେଶ୍ୱର ଚୋରା ଚାଲାଣ ହେଉଥିଲା କେଜି ବ୍ରାଉନସୁଗାର ଲୋକାଲ ପୋଲିସ ସବୁ ଜାଣିବି ଅଜଣା ଥିଲା ଭଡ଼ା ଘରକୁ ମାଫିଆ ବନାଇଥିଲେ ବ୍ରାଉନସୁଗାରର ହବ୍ ରାତି ହେଲେ ଲାଗୁଥିଲା ବ୍ରାଉନସୁଗାର ବେପାରୀଙ୍କ ଲାଇନ୍ ମାସକୁ ଥରେ ଘର ବଦଳାଉଥିଲା ଶିବପ୍ରସାଦ ରାଜ୍ୟ ବାହାରୁ ଆଣିଥିଲା କେଜି ବ୍ରାଉନସୁଗାର ନୟାଗଡ଼ରେ ହେଉଥିଲା ଖୁଚୁରା ପ୍ୟାକିଂ ପରେ ନୟାଗଡ଼ରୁ ବିଭିନ୍ନ ଜିଲ୍ଲାକୁ କରାଯାଉଥିଲା ସପ୍ଲାଏ କୋଟି କୋଟିରେ ବେପାର କରି ମାଫିଆ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ସିନ୍ଦୁରିଆ ଉଦୟ ଲେନ୍ ଗାଁ ନିକଟରେ ଥିବା ଏକ ଭଡ଼ା ଘରେ ଡିଲ୍ ହେଉଥିଲା ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ବେପାରୀ କେ ଭିକି ରାଓକୁ ଗିରଫ କରିବା ବେଳେ ଏସ୍ଟିଏଫ୍କୁ ଚକମା ଦେଇ ଘଟଣାସ୍ଥଳରୁ ଫେରାର ହୋଇଛି ବ୍ରାଉନସୁଗାର ମାଫିଆ ଶିବପ୍ରସାଦ ଏସ୍ଟିଏଫ୍ ରେଡ୍ ବେଳେ ଜବତ ହୋଇଛି 3 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ନଗଦ 65,32,000 ଟଙ୍କା 3 ପିସ୍ତଲ 43 ରାଉଣ୍ଡ ଜୀବନ୍ତ ଗୁଳି
टंका गणा मेसीन पांचटी मोबाइल और विभिन्न बैंक एटीएम। एसटीएफ तरफ गत काली विलंबित रात नयगढ़ सिंदुरिया पाखे विशेष सूत्र खबर पाई रेड करा से बहुत भल सफलता मिली। एसटीएफ टीम जड़े आक्यूज विकी राव तांको गिरफ कर पखापाखी आमर 3 किलो 100 ग्राम ब्राउन सुगर सीज हो कैश 65 लाख आनिटा 7 mm पिस्टल पखापाखी 43 राउंड्स लाइव एम्युनिशन आउ गोटे नोट काउंटिंग मशीन आउ 4टा मोबाइल फोन गोटे टैबलेट ये सब जिनस से जबत करा जाइछि। केते दिन हेबो चालीथिला कारबार एते परिमाणर ब्राउन सुगर आसुथिला केउठु नयागढ़ केउँ जिला को हेउथिला चोरा चालान गिरफ होइथिबा अभियुक्तंकु माराथन जेरा करूछि क्राइम ब्रांच एसटीएफ। फरार थिबा मुख्य अभियुक्त तथा मास्टरमाइंड शिवप्रसाद दास को नयागढ़ विभिन्न अंचल रे चढ़ाउ करी खोजुची पुलिस। अधिक तथ्य प्रमाण जोगाड़ करबा पई गिरफ अभियुक्त को रिमांड रे आनी पचरा उचरा करिवो एसटीएफ। एटा एसटीएफ रो बहुत बड़ सफलता एवं एही बाबदरे केस रजिस्टर होइछि एवं तांको कोर्ट चालान मध्ये करा जिवो आउ 2020 मसीहा ठारु एसटीएफ जो स्पेशल ड्राइव करी ड्रग्स विरुद्ध खास करके एपर्यंत पाखापाखि 47 किलो ब्राउन सुगर 2020 मसीहा अनवर्ड्स एसटीएफ सीज कर सारी 122 जन जो ड्रग्स पेडलर से गिरफ्त कर। यदि यहाँ कोऑर्डिनेटर भाव एसटीएफ अन्य डिस्ट्रिक्ट आउ कमिश्नर पुलिस सब मिसिक कर एक्साइज विभाग मिसिक कर निश्चय यटार आदान प्रदान इंटेलिजेंस भल हे ताहले चेक करने सुविधा हे आउ जे यार स्टोरेज अच्छी किंवा डिस्ट्रीब्यूशन अच्छी तापर अंकुश लगवाई बेस भल भाव बेस नियंत्रण करपक भाव काबू कर। ब्राउन सुगार बेपारू एत परिमाण में टंका रोजगार होता जे टंका गणवाई दरकार पड़ा टंका गणा मेसीन सेपटे घर मालिकों को पचरा उचरा करुच्ची एसटीएफ। तेरे गत 1 वर्ष भितर क्राइम ब्रांच एसटीएफ स्वतंत्र ड्राइव कर 47 kg ब्राउन सुगार 67 बंदूक और 122 जन को गिरफ्त कर। भुवनेश्वर वीडियोग्राफर संजीव महांती संतोष कुमार जेना रिपोर्ट अर्गस न्यूज। थाना 500 मीटर दूर से एक भड़ाघरे चली ब्राउन सुगार रो होलसेल बेपार ग्राहक एवं पेडलर मानक भिड़ लगुवा बेले माफिया शिवप्रसाद रोजगार करुला लक्ष लक्ष टा एमती कहुची मुर्शिदाबाद रु भाया बालेश्वर पर भुवनेश्वर दे नयागढ़ में पहुँचुला ब्राउन सुगार तेरे एत मात्र ब्राउन सुगार बेपार चली पुणी एसटीएफ छापा पड़ा और मुख्य अभियुक्त फेरार होगा घटना को सहजरे ग्रहण करा जाई पारुनी। तेबे एसटीएफ किंबा पुलिस रो किए इनफॉर्मर शिवप्रसाद को फेरार कला ताकु नै पडुछि संदेह। कमिश्नरेट पुलिस को चेक दे सीरीज लूट करुछंती लुटेरा दुकान बाजार ठू आरंभ करी बाटचला पथिक को भी एई लुटेरा करुछंती टारगेट। बेस किछि दिन होबो राजधानी रे एई लुटेरा गैंग आतंक मचाइथवा बेले पुलिस भी एमानक चिंता रे स्थिति एमती है जे राजधानी रे घर बाहर भय कर राजधानी बासिंदा कौन करुच्छे कमिश्नरेट पुलिस कमिश्नरेट पुलिस अच्छी ना नहीं राजधानी रे बढ़ुवा लुटेरा उत्पाद को भुवनेश्वर डीसीपी और पुलिस कमिशनर देखुं तो ना देखी अणदेखा प्रत्येक घंटाए 2 घंटा अंतर में भिन्न भिन्न स्थान में लुटेरा कर सीरीज लुट केबे चकमा दे थाना सामना रु सुना गहना छापी ने तो आउ केबे दुकान रु दुकान बुली टंका लुटी चंपट मारुछंती। 3 दिन हला राजधानी रे आतंक मचाई लुटेरा गैंग पुलिस रो निरवता देखिले सते लागुची पूरा कमिश्नरेट पुलिस को मारे लुट करी लोकंकर मास मासर रोजगार छड़ाई नेउछंती लुटेरा ना एथि पई कहार चिंता अछि ना एहा उपरे कमिश्नरेट पुलिस रो बड़ बाबू किछि कहउछंती। नजर पकांतु 3 दिन भितर कमिश्नरेट पुलिस रो निद हजाई दैथिबा किछि लुटरांकर हरकत उपरे घटना नंबर 1 लक्ष्मीसागर थाना सामना गहना दुकान रु 15 लाख टंका रो सुना गहना लुटी बाइक रे चंपट मारिले लुटेरा। 3 दिन हला लक्ष्मीसागर थाना पुलिस पाखरे अभियोग होइतले सुधा ए पर्यंत लुटरांकर कोनोसी टेर पाई परिनी पुलिस
ଘଟଣା ନମ୍ବର ଦୁଇ। ସତ୍ୟନଗର କାଳିମନ୍ଦିର ନିକଟରେ ଥିବା ଏକ ଗ୍ରୋସରୀ ଦୋକାନରେ ଜିନିଷ କିଣି ଦୋକାନୀଙ୍କୁ 2000 ଟଙ୍କା ଚେଞ୍ଜ ମାଗି ଟଙ୍କା ଜିନିଷପତ୍ର ଧରି ଗାୟବ ହୋଇଗଲେ ଲୁଟେରା। ଖାରବେଳ ନଗର ଥାନାରେ ଦିବ୍ୟାଙ୍ଗ ଦୋକାନୀ ଜଣକ ଅଭିଯୋଗ କରିବା ପରେ ମଧ୍ୟ ଏଯାଏ ହାତ ବାନ୍ଧି ବସିଛି ପୋଲିସ। ରାଜଧାନୀର ଶ୍ରୀବିହାରରେ ଏକ ଗ୍ରୋସରୀ ଦୋକାନରେ କାନ୍ଥ ଭାଙ୍ଗି ଟଙ୍କା ସହ ଜିନିଷପତ୍ର ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୋଗ ପାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ଟେର ପାଇନି। ଆଜି ସମାନ ଦିନରେ ବି ଇନ୍ଫୋସିଡ୍ ଥାନା ଅଞ୍ଚଳରେ ଲୁଟେରା ବୁଲାଇଛନ୍ତି କଳାକଣା। ଜଣେ ବ୍ୟାଟେରୀ ଦୋକାନୀ ତାଙ୍କ ଦୋକାନରେ ଖାଉଥିବା ସମୟରେ ଦୋକାନ ଭିତରୁ 10,000 ଟଙ୍କା ସହ ପର୍ସ ନେଇ ଚମ୍ପଟ ମାରିଛି ଲୁଟେରା। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଚଳାଇଥିବା କଥା କହି ପୁଣି ଦୋକାନୀଙ୍କୁ ନିରାଶ କରିଛି ଇନ୍ଫୋସିଡ୍ ଥାନା ପୋଲିସ। କହିଲା 10ଟା କ୍ଷୀର ଆଉ 10ଟା ଦହି ଆଉ ଅମୁଲ 2ଟା ଆଉ ହର୍ଲିକ୍ସ ଦିଅ, ମୁଁ ଜିନିଷ ବାହାର କରୁଛି ସେ ଆଉ ଚିନି 2 କିଲୋ ଦିଅ। ସେଇ ସମୟରେ ହେଠୁ ମୋତେ କହିଲା ଭାଇ 2000 ଟଙ୍କା ଚେଞ୍ଜ ଦେଲ, ହେଠୁ ମୁଁ 2000 ଟଙ୍କା ଯେମିତି ଧରେଇ ଦେଇଛି। ମୋତେ କହିଲା ମୁଁ ଏଇଠୁ ଆସିକି ପଇସାଟା ଏ ଯେଉଁ ଆଣୁଛି ପଇସାଟା, ଜନ ଔଷଧିରେ ମୁଁ କାରବାର ଆଉ ମୁଁ ଆଣି ଦେଉଛି ଏଠି ପଇସା। ହେଠୁ ମୁଁ ମନା କଲି ତାକୁ ପଇସା, ହେଠୁ ଯେମିତି ମନା କଲି ହେଠୁ ପଇସା ଥୋଇଦେଲା। କହିଲା ପୁଅକୁ ଟିକେ ତୁମର କିଏ ପିଲା ଅଛନ୍ତି ଡାକ, ହେଠୁ ପୁଅକୁ ଡାକିଲି, ପୁଅ ସାଙ୍ଗରେ ଯେମିତି ଚିହ୍ନା ପଚାରେ ବାବୁରେ ଏତେ ତୁ ଏତେବେଳେ ଆଣି ଶୋଇଛୁ, ହେଠୁ ତାକୁ ନେଇଗଲା କହିଲା ମୁଁ ଏଠୁ ଜନଔଷଧିରୁ ଆଣୁଛି ପଇସା, ଏହା କହି ତାକୁ ନେଇ ଫେରାର। ମୋତେ ଡାଉଟ୍ ଲାଗିଲା, ମୁଁ ଯେତେବେଳେ ବୁଲି ବୁଲି ଗୁଣ୍ଡାଳି ଖୋଜି ବୁଲିଛି ହେଠୁ ତାପରେ ପୁଅ ଫୋନ୍ କଲା, କହିଲା କାଳୀ ମନ୍ଦିର ପାଖରେ ମୋତେ ଛାଡ଼ ଦେଇ ପଳେଇଲା। କେବଳ ଆଜି ନୁହଁ, ଗତକାଲି ବି ପୋଲିସକୁ ଚକମା ଦେଇ ଭିନ୍ନ ଭିନ୍ନ ସ୍ଥାନରୁ 1000 ଟଙ୍କା ଲୁଟିଥିଲେ ଏହି ଲୁଟେରା ଗ୍ୟାଙ୍ଗ, ହେଲେ କାହାର ଆଜି ଯାଏ ଟେର ପାଇପାରିନି ପୋଲିସ। ନୂଆପଲ୍ଲୀ IRC ଭିଲେଜରେ ଥିବା ଏକ ମେଡିସିନ ଦୋକାନରୁ ପାଖାପାଖି 50,000 ଟଙ୍କା ନେଇ ଚମ୍ପଟ ମାରିଥିଲେ ଲୁଟେରା। ସେହିପରି ରବିଟକି ଛକରେ ଥିବା ଏକ ମେଡିସିନ ଦୋକାନରୁ 37,000 ଟଙ୍କା ଲୁଟେରା ଲୁଟି ନେଇଥିବା ବେଳେ ଏଯାଏ କାହାର ଟେର ପାଇପାରିନି ପୋଲିସ। ସବୁଟି ଅଭିନୟ ଉପାୟରେ ଗୋଟିଏ ପରେ ଗୋଟିଏ ଲୁଟ୍ କରୁଛନ୍ତି ଲୁଟେରା, ହେଲେ ଏପର୍ଯ୍ୟନ୍ତ ଲୁଟେରାଙ୍କର ଛାଇ ପାଖରେ ପହଞ୍ଚି ପାରୁନି କମିଶନରେଟ୍ ପୋଲିସ। 3 ଦିନ ହେଲା ରାଜଧାନୀରେ ଆତଙ୍କ ମଚାଇଛନ୍ତି ଏହି ଲୁଟେରା ଗ୍ୟାଙ୍ଗ, ହେଲେ ଭୁବନେଶ୍ୱର DCPଙ୍କର ସେହି ଗୋଟିଏ ଉତ୍ତର, POPD ଟିମ୍ କାମ କରୁଛି, ଆମେ ଆନାଲିସିସ୍ କରୁଛୁ, ଚେଷ୍ଟା କରୁଛୁ। ତେବେ ଶୁଣନ୍ତୁ ଲୁଟ୍ ଉପରେ ଭୁବନେଶ୍ୱର DCPଙ୍କର ସେହି ସାନ୍ତ୍ୱନାମୂଳକ ପ୍ରତିକ୍ରିୟା। ଏଇଟି ଘଟଣା ଆମେ ଯେତେବେଳେ ମିଶାଇକି ଦେଖିଲୁ, CCTV ଫୁଟେଜ୍ ଆନାଲିସିସ୍ କଲୁ, ସମାନ ଯୁବକ 2 ଜଣ ଅଛନ୍ତି, ଜଣେ ମୋଟା ଯୁବକ ଏବଂ ଜଣେ ପତଳା ଯୁବକ। ତାଙ୍କର CCTV ଫୁଟେଜ୍ ଆମେ ଆଇଡେଣ୍ଟିଟି ବାହାର କରିବାକୁ ଚେଷ୍ଟା କରୁଛୁ। POPD ଟିମ୍ ଆମର 2ଟି ଯାକ ଥାନା ମିଶିକି କାମ କରୁଛି ଏବଂ 2ଟି ଯାକ କେସ୍କୁ ଆମେ ମିଶାଇକି ତଦନ୍ତ କରୁଛୁ। ଆମର କୌଣସି ମେକାନିଜମ୍ ନାହିଁ ଯେ ସବୁ ଖବର ଆମକୁ ମନକୁ ମନ ପହଞ୍ଚିବ, ତେଣୁ ଯେଉଁଠି ରିପୋର୍ଟ ହେଇଛି ଆମେ ତୁରନ୍ତ ରେସ୍ପଣ୍ଡ କରିଛୁ। ତେଣୁ କ୍ୱେଶ୍ଚିନ୍ଟା ହେଲା ପ୍ରପର୍ଟି ଅଫେନ୍ସ ପୁରା ବନ୍ଦ ହେଇପାରିବ ନାହିଁ, ସୋସାଇଟିର ଯେଉଁ ଡାଇନାମିକ୍ସ ରହିଛି ପ୍ରପର୍ଟି ଅଫେନ୍ସ ନିଶ୍ଚୟ ରହିବ। ଆଉ ପ୍ରପର୍ଟି ଅଫେନ୍ସକୁ ସବୁଠୁ ବଡ଼ ଜିନିଷ ହେଲା ପ୍ରପର୍ଟି ଅଫେନ୍ସକୁ ପୋଲିସ ଡିଟେକ୍ଟ କରିବା ଦରକାର, ଯଦି ଆପଣ ଡିଟେକ୍ଟ କରିବେନି ପ୍ରପର୍ଟି ଅଫେନ୍ସ ବଢ଼ି ବଢ଼ି ଚାଲିବ। ମୋର କହିବା କଥା ଆପଣ ଡିଟେକ୍ସନ୍ ଆଉ ରିକଭରି ପରସେଣ୍ଟ 2021 ଦେଖନ୍ତୁ, ଆପଣ ନିଜେ ତାର ଉତ୍ତର ପାଇବେ। ଲୁଟେରାଙ୍କୁ କିଏ ଅପରେଟ୍ କରୁଛି, ଏମାନେ କେଉଁଠିକାର, ଏ ଗ୍ୟାଙ୍ଗରେ କେତେ ଜଣ ସଦସ୍ୟ ଅଛନ୍ତି, ଏ ସବୁର ଟେର କିନ୍ତୁ ପାଉନି କମିଶନରେଟ୍ ପୋଲିସ। ତେବେ ଆଗକୁ ଏ ଲୁଟେରା ସେମାନଙ୍କର ଗୋଟିଏ ପରେ ଗୋଟିଏ ଲୁଟ୍ କାର୍ଯ୍ୟକଳାପ ଆରମ୍ଭ କରିବା ପୂର୍ବରୁ ପୋଲିସ ସେମାନଙ୍କ ଉପରେ ରୋକ ଲଗାଉଛି ନା ଏମାନଙ୍କୁ ପୁଣି ଥରେ ସେମିତି ଖୁଲମ ଖୁଲା ଲୁଟ୍ କରିବା ପାଇଁ ଛାଡ଼ି ଦେଉଛି, ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ। ସିରିଜ ଲୁଟ୍ କରି ରାଜଧାନୀରେ ଆତଙ୍କ ଖେଳାଇବା ସହ କମିଶନରେଟ୍ ପୋଲିସର ନିଦ ହଜାଇଛନ୍ତି ଏହି ରାଜ୍ୟ ବାହାରର ଲୁଟେରା। ଅପରପକ୍ଷରେ ପଶ୍ଚିମବଙ୍ଗରୁ ରଙ୍ଗ ମିସ୍ତ୍ରୀ ଭାବେ କିଛି ଲୁଟେରା ଏହି ଲୁଟତରାଜ କରୁଥିବା ନେଇ ପୋଲିସ ରଖିଛି ସଫେଇ। ତେବେ ଲୁଟତରାଜ ପଛରେ ଏହି ବଙ୍ଗାଳୀ ଲୁଟେରା ଗ୍ୟାଙ୍ଗ ନା ଆଉ କେହି, ତାହା ପୁଣି ଥରେ ଏକ ଲୁଟତରାଜ ହେବା ପରେ ହିଁ ଜଣାପଡ଼ିବ। ତେବେ ଆଗକୁ ରାଜଧାନୀରେ ସିରିଜ ଲୁଟ୍ ବନ୍ଦ ହେଉଛି ନା ଏହାର ପୁନରାବୃତ୍ତି ହେଉଛି, ତାକୁ ହିଁ ଅପେକ୍ଷା। ତେବେ କ୍ରାଇମବକ୍ସର ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠୁ ଠୁକୁଛୁ, ନମସ୍କାର।